ଆଜ୍ଞା ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏହି ଭିଡ଼ିଓରେ। ଆଜିର ଭିଡ଼ିଓରେ ଆମେ ଜାଣିବା HDFC ଏଟିଏମ୍ରୁ ପଇସା କେମିତି ୱିଥଡ୍ର କରାଯାଏ। ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟି। ଚାଲନ୍ତୁ ପ୍ରଥମେ HDFC ଏଟିଏମ୍କୁ ଯିବା। ପ୍ରଥମେ ଆପଣ ଆପଣଙ୍କ ଏଟିଏମ୍ କାର୍ଡ଼ଟିକୁ ଏଟିଏମ୍ ମେସିନ୍ ଭିତରେ ଇନସର୍ଟ କରିବେ। କାର୍ଡ଼ ଇନସର୍ଟ କରିବା ବେଳେ ଧ୍ୟାନ ଦେବେ ଯେମିତି କାର୍ଡ଼ର ଚିପ୍ଟି ଉପର ଏବଂ ସାମ୍ନା ପଟକୁ ରହିବା ଦରକାର। କାର୍ଡ଼ଟି ଇନସର୍ଟ କଲା ପରେ ଲେଖା ଆସୁଛି, "To select your language, press the button next to arrow." ଅର୍ଥାତ୍ ତୀର ଚିହ୍ନ ପାଖରେ ଥିବା ସୁଇଚ୍ ପ୍ରେସ୍ କରି ଆପଣ ଆପଣଙ୍କ ଭାଷା ଚୟନ କରିପାରିବେ। ଏହି ଏଟିଏମ୍ରେ ଉଭୟ ସ୍କ୍ରିନ୍ ଟଚ୍ ଓ ସୁଇଚ୍ ଅଛି। ଆପଣ ଆପଣଙ୍କ ହିସାବରେ ଚୟନ କରିବେ। ଆମେ ଏଠାରେ ଇଂଲିଶ ଭାଷା ଚୟନ କଲୁ। ଭାଷା ଚୟନ କଲା ପରେ ଲେଖା ଆସୁଛି, "we are processing your transaction. Don't remove your card ଅନଟିଲ୍ ପ୍ରମ୍ପଟେଡ୍।" ଅର୍ଥାତ୍ ଟ୍ରାଞ୍ଜାକ୍ସନ୍ଟି ପ୍ରୋସେସ୍ ହେଉଛି, ଦୟାକରି ଅପେକ୍ଷା କରନ୍ତୁ, କାର୍ଡ଼ଟି ବାହାର କରନ୍ତୁ ନାହିଁ। ଦେଖନ୍ତୁ, ଏବେ ସ୍କ୍ରିନ୍ରେ ପାଞ୍ଚଟି ଅପସନ୍ ଆସିଲା, ଯାହାକି mobile banking, PIN change, withdrawal, balance inquiry ଏବଂ ମିନି ଷ୍ଟେଟମେଣ୍ଟ। ଯେହେତୁ ଆମକୁ ପଇସା ୱିଥଡ୍ର କରିବାର ଅଛି, ତେଣୁ ୱିଥଡ୍ର ଅପସନ୍ଟିକୁ ଚୟନ କରିବା। ୱିଥଡ୍ର ଅପସନ୍ଟି ଚୟନ କଲା ପରେ ଲେଖା ଆସୁଛି, "Please select the account type for cash withdrawal." ଅର୍ଥାତ୍ ଆପଣଙ୍କୁ ଆକାଉଣ୍ଟ ଟାଇପ୍ ସିଲେକ୍ଟ କରିବାକୁ ପଡ଼ିବ। ଯେହେତୁ ଆମ ଆକାଉଣ୍ଟଟି ସେଭିଂ ଆକାଉଣ୍ଟ ଅନ୍ତର୍ଭୁକ୍ତ, ତେଣୁ ଏଠାରେ ସେଭିଂ ଆକାଉଣ୍ଟ ଚୟନ କରିବା। ସେଭିଂ ଆକାଉଣ୍ଟ ଚୟନ କଲା ପରେ ଲେଖା ଆସୁଛି, "Available denomination are 200, 500. Enter amount to be withdraw." ଏହାର ମାନେ ହେଲା କି ଏଟିଏମ୍ରେ 200 ଟଙ୍କା ଏବଂ 500 ଟଙ୍କିଆ ନୋଟ୍ ଆଭେଲେବୁଲ୍ ଅଛି। ଯେତିକି ଟଙ୍କା ଉଠାଇବା ପାଇଁ ଚାହୁଁଛନ୍ତି, ତାହା ଏଠାରେ ଏଣ୍ଟ୍ରି କରନ୍ତୁ। ଆମେ ଏଠାରେ 3000 ଟଙ୍କା ଏଣ୍ଟ୍ରି କଲୁ। ଏମାଉଣ୍ଟ ଏଣ୍ଟ୍ରି କରିବା ପରେ କରେକ୍ଟ ବଟନକୁ ପ୍ରେସ୍ କରିବେ। କରେକ୍ଟ ବଟନଟି ପ୍ରେସ୍ କଲା ପରେ ଲେଖା ଆସୁଛି, "Please enter your PIN." ଅର୍ଥାତ୍ ଆପଣ 4 ଡିଜିଟ୍ ସିକ୍ରେଟ୍ ପିନ୍ ଏଠାରେ ଏଣ୍ଟ୍ରି କରିବେ। ସିକ୍ରେଟ୍ ପିନ୍ ଏଣ୍ଟର କରିବା ସମୟରେ ଧ୍ୟାନ ଦେବେ ଯେମିତି ଆଉ କେହି ଆପଣ ପିନ୍ଟି ନ ଦେଖନ୍ତୁ। ପିନ୍ ଏଣ୍ଟ୍ରି କରିବା ପରେ କଣ୍ଟିନ୍ୟୁ ବଟନଟିକୁ ପ୍ରେସ୍ କରିବେ। ଏବେ ଦେଖନ୍ତୁ, ଲେଖା ଆସୁଛି, "Please wait, your transaction is being processed." ଅର୍ଥାତ୍ ଅପେକ୍ଷା କରିବା ପାଇଁ କହୁଛି। ଏବେ ଦେଖନ୍ତୁ, ପଇସା ଏଟିଏମ୍ରୁ ବାହାରି ଆମ ହାତକୁ ଆସିଗଲା। ପଇସା ବାହାର କରିସାରି ଏଟିଏମ୍ କାର୍ଡ଼ଟିକୁ ମଧ୍ୟ ଏଟିଏମ୍ ମେସିନ୍ରୁ ବାହାର କରିନେବେ। ଏହିଭଳି ଭାବରେ ଆପଣ HDFC ଏଟିଏମ୍ରୁ ଅତି ସହଜରେ ପଇସା ୱିଥଡ୍ର କରିପାରିବେ। ମନରେ କିଛି ପ୍ରଶ୍ନ ଥିଲେ ଦୟାକରି କମେଣ୍ଟ ବକ୍ସରେ ପଚାରନ୍ତୁ। ଚେଷ୍ଟା କରିବୁ ଆପଣଙ୍କୁ ହେଲ୍ପ କରିବା ପାଇଁ। ଦେଖା ହେବ ଆଉ ଏକ ଇନଫର୍ମେଟିଭ୍ ଭିଡ଼ିଓ ସହିତ। ଧନ୍ୟବାଦ।